ଭଗବାନ ସାହୁ କଲାହାଣ୍ଡି ନର୍ଲା ଆପଣମାନଙ୍କେ ନୂଆଖାଇ ଗଣପର୍ବ ଉପଲକ୍ଷେ ଗୋଟିଏ କବିତା ଲେଖିଛି ଆଉ ଆଜି ଆପଣମାନଙ୍କେ କବିତା ଶୁଣାମି। ଆପଣମାନେ ଭାଗ୍ୟବାନ ସାହୁ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ନମସ୍କାର। ଗୋ ମା କଲାହାଣ୍ଡି ଇଷ୍ଟ ଦେବୀ ମା ମାଣିକେଶ୍ୱରୀ ତୋର କୁଲେ ଜନମ ହୋଇକରି ଗୋ ମା ଆଜି କବିତା ଗୋଟେ ଲେଖୁଛେ ନୂଆଖାଇ ସାଇରି ମା ଦୟା ରଖିଥିବ ତୁମର ପାଦେ କରୁଛେ ଗୁହାରି। ଆରେ ନୂଆ ଶାଢ଼ୀକେ ଲାଲ ଧଡ଼ି ନୂଆ ଚୁଡ଼ିକେ ସିପନ ଶାଢ଼ୀ ଗୁରା ଦିହେ ଯିବା ଜଡ଼ି ଦେଇଥିବ ଗ ଉର୍ଣ୍ଣାମୁଣି ପିନ୍ଧିଥିବ ଯତ୍ନ କରି ଆସ ଆସ ଦଦା ଭାଇ। ଆରେ ଆଇଲାରେ ଆଇଲାରେ ଆମର ନୂଆଖାଇ ଆଇଲାରେ ଆଇଲାରେ ଆମର ନୂଆଖାଇ। ଆରେ ଫୁଲକି ପିଠା ଲୁସ୍କୁ ଲୁସା ସୁଆଲି ପିଠା ଖଣ ଖିରିସା କେଡ଼େ ମିଠା ଚୋଲ ଅର୍ସା ନେଇ ହୁଅ ଗୋ ଫୁଲା ରୁସା ଏ ନୁ ନିର୍ମା ମୁଲକି ହସା ଆସ ଆସ ଦଦା ଭାଇ। ଆରେ ଆଇଲାରେ ଆଇଲାରେ ଆମର ନୂଆଖାଇ ଆଇଲାରେ ଆଇଲାରେ ଆମର ନୂଆଖାଇ। ଆରେ ନୂଆ ଚୁଡ଼ାକେ ନୂଆ ଧାନ ଏ ନୁ ନିର୍ମା ନୁରି ଆନ ଜିମା ଚାଲ ଝାରଖମନ କୁକୁରା ଚିମରା ଧରି ଆନ କେତେ ଦେଖ ଦରପନ ନୂଆଖାଇ ଗୋ କାଲି ଜାନ ଆସଲା ଆସଲା ଆମର ନୂଆଖାଇ ଆସ ଆସ ମୋର ଦଦା ଭାଇ। ଆରେ କୁରେ ପତର ରେଙ୍ଗାଲ ଦନା କ୍ଷୀରି ପୁରି ପିଠା ପନା ଏ ନ ନିର୍ମା ଲେଖ ବନା ଫୁଲାଲିଆ ଭାଜ ଘନା ହୁଅ ଜଲ୍ଦି ତନା ଘନା ଆସ ଆସ ଦଦା ଭାଇ। ଆରେ ଆଇଲାରେ ଆଇଲାରେ ଆମର ନୂଆଖାଇ ଆଇଲାରେ ଆଇଲାରେ ଆମର ନୂଆଖାଇ। ଆରେ ଛେଟକା ଧାନ ଉଖଲା ଚୁଡ଼ା ରାଇସ ସିଝା ଚଉଲ ମଡ଼ା ନୂଆଖାଇ ଆସିଲା ଘର ଲିପା ପୁଛା ଛେରା ନୁଡ଼ା ଧାନ ସରିଲା ରୂପା ଗଡ଼ା ଝିକି ଆନିଜିମୁ ଦିତା କରା ବନ୍ଧୁ ମିଲନ ମାଛ କୁକୁରା ଧର୍ମି ସାଲେ ପୂଜା କର୍ମା ଆସ ହୋ ମୋର କନ୍ଦ ବୁଡ଼ା ପୂଜା କର୍ମା ଇଷ୍ଟ ଦେବୀ ପୂଜା କର୍ମା ଭଗବାନ ନାମକେ ଧରି। ଆରେ ଆସ ଆସ ମୋର ଦଦା ଭାଇ ଆରେ ଆଇଲାରେ ଆଇଲାରେ ଆମର ନୂଆଖାଇ ଆଇଲାରେ ଆଇଲାରେ ଆମର ନୂଆଖାଇ। ନମସ୍କାର। ମୁଁ ଭାଗ୍ୟବାନ ସାହୁ।